नमो भगवते वासुदेवाय, ओं नमो भगवते गुरुदेवाय, ओं नमो भगवते शिशु अनंताय। वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वंदे जगद्गुरु। विपद संतु न सस्वत तत्र तत्र जगद्गुरु। भवतो दर्शनं यतस्यात् अपूर्ण भवदर्शनं। नम किंचन वित्ताय निवृत गुणवृत्तये आत्मा रामाय संताय कैवल्यपतये नमः। जय शिशु अनंत राजा राम, जय सत्य सनातन कल की राम। जय शिशु अनंत राजा राम, जय सत्य सनातन कल की राम। जय शिशु अनंत राजा राम, जय सत्य सनातन कल की राम। जय शिशु अनंत राजा राम, जय सत्य सनातन कल की राम। जय शिशु अनंत राजा राम, जय सत्य सनातन कल की राम। जय शिशु अनंत राजा राम, जय सत्य सनातन कल की राम। जय शिशु अनंत राजा राम, जय सत्य सनातन कल की राम। जय शिशु अनंत राधे राजा राम, राधे जय सत्य सनातन कल की राम। जय शिशु अनंत राजा राम, जय सत्य सनातन कल की राम। जय शिशु अनंत राजा राम, जय सत्य सनातन कल की राम। जय शिशु अनंत राजा राम, जय सत्य सनातन कल की राम। जय शिशु अनंत राजा राम, जय सत्य सनातन कल की राम। परम आराध्य परम प्रेममय चिन्मय चिदिघन चिदानंद रूपी प्रातस्मरणीय मोर गुरुदेव विश्व प्रेमी बलियांकर अभयचरण अरविंदरे सेवक विनम्र प्रणाम निवेदन करुची। जगतर नाथ जगन्नाथ बलदेव सुभद्रा महामाई प्रभु सुदर्शन चतुर्धा मूर्ति को अनंत स्वरूप प्रणाम निवेदन करुची। एवं अगणित श्रोता मान मोर पितृमातृ स्वरूप ये सेवक प्रणाम निवेदन करुची। श्रद्धा न थाई अंतर्गते केवल लौकिकर मते, आपण मानंग भितरे श्रद्धा अच्छी तेणु आपण माने प्रतिदिन सकाळे श्रवण करुछंती भावरे भागवत। जेतु आपण भितरे श्रद्धा अच्छी, श्रद्धा पुणी न थाई अंतर्गते केवल लौकिकर मते, जहांक भितरे श्रद्धा नाही केवल सेमाने चिंतन करती भक्तिर भावधारा को सेमाने चिंतन करती जे मु
ଠାକୁରଙ୍କ ପାଖରେ ଆଣି ଫୁଲଟିଏ ଦେଇଦେଲେ ବୋଧେ ଠାକୁର ମୋର ସନ୍ତୁଷ୍ଟ ହେଇଯିବେ। ଯଦି ତମ ଭିତରେ ସେଇ ଫୁଲଟାକୁ ନେବା ବେଳେ ଯଦି ଶ୍ରଦ୍ଧା ଟିକେ ତାଙ୍କ ପ୍ରତି ନାହିଁ, ତେବେ ଫୁଲ ଦିଅ କି ତୁମେ ବୈକୁଣ୍ଠପୁରରୁ ଯଦି ଆଣିକି ସୁନା ଅଳଙ୍କାର ଆଣିକି ଦିଅ, ତଥାପି ଭଗବାନ ସନ୍ତୁଷ୍ଟ ହେବେନି। ଆମେ ଆମ ଶାସ୍ତ୍ରରୁ, ଆମେ ଆମ ପୁରାଣରୁ, ଆମ ସତସଙ୍ଗରୁ ଆମେ କ'ଣ ଶିଖିଛେ? କେତେ କେତେ ବଡ଼ ଭକ୍ତମାନେ ଅପେକ୍ଷା କରିଛନ୍ତି କେବଳ ଭାବରେ, ଶ୍ରଦ୍ଧାରେ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦାସିଆ ବାହୁରୀଠାରୁ ନଡ଼ିଆ ନେଇଗଲେ। ଦାସିଆ ବାହୁରୀ ଯେଉଁ ନଡ଼ିଆଟି ପଠେଇଥିଲା, ଗୋସେଇଁ ଏହି ନଡ଼ିଆଟି ନେଇଯାଆନ୍ତୁ, ବାଡ଼ିର ପ୍ରଥମ ଫଳ ଫଳି ମୋ ଠାକୁର ଯଦି ନ ନିଅନ୍ତି ତମେ ଦେବନି, ଟିକେ କହିଦେବ ଦାସିଆ ପଠେଇଛି ନଡ଼ିଆଟି। ବଡ଼ ଭାବର, ବଡ଼ ଗଭୀରତାର କଥା ହେଉଛି କି ଜଗତର ନାଥ ଜଗନ୍ନାଥ ଯିଏ ଭକ୍ତ ବତ୍ସଳ ଦୀନ ବାନ୍ଧବ, ସିଏ ଯୋଗୀ ପାଇଁ ଯୋଗୀ ହେଇଯାଉଛନ୍ତି, ଭୋଗୀ ପାଇଁ ଭୋଗୀ ହେଇଯାଉଛନ୍ତି, ରୋଗୀ ପାଇଁ ସେ ରୋଗୀ ହେଇଯାଉଛନ୍ତି। ସେ କେତେବେଳେ କେଉଁ ରୂପକୁ ଧାରଣ କରୁଛନ୍ତି? କାହିଁକି ଏତେ ରୂପ ଧାରଣ କରୁଛନ୍ତି? କ'ଣ ଆବଶ୍ୟକତା ଅଛି? ଏତେ ରୂପକୁ ଧାରଣ କରିବାର ଆବଶ୍ୟକତା ହେଉଛି ଯେ ଆମକୁ ଯିଏ ଯେଉଁ ପରି ଭାବୁଛି ତୁମକୁ ସେହି ଅନୁସାରେ ତୁମେ ତାହାର, ଯିଏ ଯେଉଁ ପରି ଭାବୁଛି ତୁମକୁ ସେହି ଅନୁସାରେ ତାହାର, ଯିଏ ଯେଉଁଭଳି ଭାବରେ ଭାବୁଛି, କିଏ ଭାବି ଦଉଛି ପ୍ରଭୁ ତମେ ହଉଛ ପରା ରାମ, ସିଏ ହେଇଗଲେ ହାତରେ ଧନୁ ଧରିଦେଲେ ହେଇଗଲେ ତା ପାଇଁ ରାମ ହେଇଗଲେ। ତୁମେ ଯେଭଳି ଭାବିବ ସେ ସେଇଭଳି ଭାବରେ ହେବେ। ଏଠି ଭକ୍ତର ନିବେଦନ, ଭକ୍ତର ଶ୍ରଦ୍ଧା ପାଇଁ ଭଗବାନଙ୍କୁ ଯେତେବେଳେ ସେଇ ଗୋସେଇଁ ହାତ ଢାରିଛନ୍ତି, ପ୍ରଭୁଙ୍କୁ ଦେଉଛି ନଡ଼ିଆ, ନଡ଼ିଆଟିକୁ ନେଇଗଲେ। କାହିଁକି ନେଇଗଲେ? ନା ଭକ୍ତର ମାନ ରକ୍ଷା କରିବା ପାଇଁ ନେଇଗଲେ। ଭକ୍ତର ମାନ ରକ୍ଷା କରିବା ପାଇଁ ସିଏ ସବୁକିଛି କରିପାରନ୍ତି। ନିଜ ଭଉଣୀ ସୁଭଦ୍ରା, ନିଜ ଭଉଣୀ ସୁଭଦ୍ରାଙ୍କୁ କ'ଣ କହୁଛନ୍ତି? ରଥ ତମେ ଚଲାଅ, ଅର୍ଜୁନଙ୍କୁ ନେଇକି ଯାଅ। ଅର୍ଜୁନ ଯଦି ରଥ ଚଲେଇକି ଯିବ ତାହେଲେ ବଳରାମ ରାଗିଯିବେ ମୋ ଭଉଣୀକି ନେଇଗଲା ବୋଲି, କିନ୍ତୁ ଭଉଣୀ ଯଦି ରଥ ଚଲେଇ ଯିବ, ଦେଖନ୍ତୁ କିଭଳି କିଭଳି ଆନ୍ତରିକତାର କଥା, ଇଏ କିଭଳି କଥା ଜାଣିପାରୁଛନ୍ତି, ଭଉଣୀର ମନର କଥାକୁ ବୁଝିକି କାମ କରୁଛନ୍ତି। ବଳରାମ ଯେବେ କହୁଛନ୍ତି କ'ଣ ଇଏ କାହ୍ନା ଦେଖେ ଅର୍ଜୁନ ଆମ ଭଉଣୀକି ନେଇ ପଳେଇଲା, କହିଲା ଭାଇ କିଏ କାହାକୁ ନେଉଛନ୍ତି ତମେ ଦେଖୁନ, ଆମ ଭଉଣୀ ଅର୍ଜୁନକୁ ନେଉଛି ନା ଅର୍ଜୁନ ଆମ ଭଉଣୀକି ନେଇଯାଉଛି, କହିଲା ରେ ହଁ ଠିକ କଥା। ଦେଖନ୍ତୁ ଭାବର ଗଭୀରତମ କଥା, ପୁଣି ସେଠି ଯାଇକି ପହଞ୍ଚିଗଲେ, ସେଠି ଦ୍ରୌପଦୀ ଅଛନ୍ତି, ଦେଖିଲେ ସିଏ ଦ୍ରୌପଦୀ ଯେଉଁ ଅର୍ଜୁନଙ୍କୁ ବହୁତ ଭଲ ପାଆନ୍ତି, ଆଜି ସେ ଅର୍ଜୁନ ଶୁଣିଛନ୍ତି ଯେ ଭଗବାନ କୃଷ୍ଣଙ୍କର ଭଉଣୀ ସୁଭଦ୍ରାଙ୍କୁ ବିବାହ ହେଇଛନ୍ତି, ଭଲ ପାଇଛନ୍ତି, କେମିତି ଗ୍ରହଣ କରିବେ? ସୁଭଦ୍ରା ଯାଇକି ଆଗେଇ ଯାଇକି ପହଞ୍ଚିଗଲେ ଦ୍ରୌପଦୀଙ୍କ ପାଖରେ, କହିଲେ ତୁମେ ମୋ ଉପରେ ରାଗିଛ? ଦେଖନ୍ତୁ ବ୍ୟବହାରଟା କେତେ ଆବଶ୍ୟକତା ରହିଛି। ଆଜି ଆମ ପରିବାର ଭିତରେ ଯଦି ବିଶୃଙ୍ଖଳା ହେଉଛି, ପ୍ରଥମେ ହେଲା ବ୍ୟବହାର ଆଗେ, ଆମ ସମ୍ପର୍କ ଭିତରେ ଯଦି ଫାଟ ସୃଷ୍ଟି ହେଇଛି ତାହେଲେ ବ୍ୟବହାର। ସୁଭଦ୍ରା କହୁଛନ୍ତି ଦ୍ରୌପଦୀଙ୍କୁ
ଆପଣ ମୁଁ ହେଉଛି ତୁମର ସାନ ଭଉଣୀ, ମୋ ଉପରେ ତୁମେ ରାଗିଛ? ଭାଇ ଆସିଲା ବେଳେ ମୋତେ ପଠେଇଛନ୍ତି, ମୟୂର ଚୋଳଟି ପଠେଇଛନ୍ତି। ହଠାତ୍ କିନା କ'ଣ କଲେ ନା, ସେ ମୟୂର ଚୋଳଠୁ କାଢ଼ିକି ଦେଇଦେଲେ। ଯେତେବେଳେ ମୟୂର ଚୋଳଠୁ କାଢ଼ିକି ଦେଇଦେଲେ, ସେ ମୟୂର ଚୋଳକୁ ଧରି ଦେଇକି ଦ୍ରୌପଦୀ ଚିନ୍ତା କରୁଛନ୍ତି ହେଲା। ନିଶ୍ଚିତ ଭାବରେ ଇଏ ବୁଦ୍ଧି, ଇଏ କଥା, ଇଏ ସଂସ୍କାର, ମୋ ମଧୁସୂଦନ, ମୋ କୃଷ୍ଣ ହିଁ ତମକୁ ଶିଖେଇଛନ୍ତି। କେତେ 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 ବଡ଼ ହୃଦୟ ତାଙ୍କର, ଅନ୍ୟ ହୃଦୟକୁ ଜିଣିବାର କେତେ ସରଳ ମାର୍ଗ ସେ ଜାଣିଛନ୍ତି, କଠୋରତାକୁ ନେଉନାହାନ୍ତି। କେଡ଼େ ସୁନ୍ଦର ଭାବରେ ତୁମେ ମୋ ହୃଦୟକୁ ଜିଣିଦେଲ ଭଉଣୀ, ସୁଭଦ୍ରାଙ୍କୁ ଆଲିଙ୍ଗନ କରିକି ଯିନି ଭଉଣୀ, ତୁମେ ମୋର ସାନ ଭଉଣୀ, ତମେ ସୌତୁଣୀ ନୁହଁ, ତୁମେ ମୋର ସାନ ଭଉଣୀ। ଏ ସେ କାହ୍ନାଙ୍କର ଲୀଳା, ଏ ସେ କୃଷ୍ଣଙ୍କର ଲୀଳା, କେତେ ଶୀଘ୍ର ଅନ୍ୟର ହୃଦୟକୁ ଜିଣି ହେବ। ଏହାର ଅର୍ଥ ନୁହଁ ଯେ ଆମେ ଅନ୍ୟର ହୃଦୟକୁ ଜିଣିବା ସ୍ୱାର୍ଥ ପାଇଁ, ନା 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 ନା, ଅନ୍ୟର ହୃଦୟକୁ ଜିଣ ତୁମେ ପରମାର୍ଥ କାର୍ଯ୍ୟ ପାଇଁ, ତୁମେ ଅନ୍ୟର ହୃଦୟକୁ ଜିଣ ଏବଂ ଅନ୍ୟ ପାଇଁ ତୁମେ କାର୍ଯ୍ୟ କର, ତେବେ ଯାଇକି ସମାଜରେ ସଫଳତା ମିଳିବ। ଆଜି ଭାବକୁ ଆଧାର କରି ଭଗବାନ କୃଷ୍ଣ ଗୋପୀ ଗୋପାଳଙ୍କ ପାଖରେ ରହିଛନ୍ତି। ଭାଗବତ କହୁଛନ୍ତି କ'ଣ, ଅମୃତ ଖାନ୍ତି ଦେବଗଣ, ଚିନ୍ତନ୍ତି ଅସୁର ମରଣ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ଯେବେ ମରିବ ଅଘାସୁର ସ୍ୱର୍ଗେ ହୋଇବୁ ଆମ୍ଭେ ସ୍ଥିର, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ଦେବତା ମାନେ ଏଇ କଥା ଭାବୁଛନ୍ତି, ଗୋପୀ ଗୋପାଳ ମାନେ କ'ଣ ଭାବୁଛନ୍ତି, ଗୋପାଳୀ ଗୋପାଳ ଗୋପୀ ଗୋପାଳ ମାନେ କ'ଣ ଚାହୁଁଛନ୍ତି, ନା ନା ଆମର କୃଷ୍ଣ ଅଛି, ଆମର କ'ଣ ହବ, ଇଏ ଅଘାସୁର କ'ଣ କରିଛନ୍ତି। ସେଦିନ ରାତି ହେଇଛି, ରାତ୍ରିକାଳୀନ ସମୟରେ ସମସ୍ତେ ଯେ ଏକତ୍ରିତ ହେଇଛନ୍ତି, ଏକତ୍ରିତ ହେଇକି ଯାଇଛନ୍ତି ଜଙ୍ଗଲ ଭିତରେ, ଆମେ ଗୋଟେ ବଣଭୋଜି କରିବା, ବଣଭୋଜି କରାହୁଏ, ବଣଭୋଜି ହେଲା, ବଣଭୋଜିରେ ସମସ୍ତେ ଭାଗ ନେଲେ, ସମସ୍ତେ କିଛି କିଛି ଖାଦ୍ୟ ଖାଇଲେ। ଏହି ସମୟରେ ଏଇ ଅଘାସୁର ଏକ ବିରାଟ ବଡ଼ ରୂପ ଧାରଣ କରିଛି, ବଡ଼ ଅଜଗର ହେଇଯାଇଛନ୍ତି ଏବଂ ବଡ଼ ଅଜଗର ହେଇକି ଗିଳୁଛନ୍ତି କେଉଁମାନଙ୍କୁ, ସରଳ ନିରୀହ ନିଷ୍ପାପ ଲୋକମାନଙ୍କୁ ଗିଳି ଚାଲିଛନ୍ତି। ଜାଣିପାରିଲେ ଭଗବାନ କୃଷ୍ଣ ମାୟାର ରଚନା, ମାୟାର ଖେଳ ଘର ସିଏ ସଂସାରକୁ ରଚେଇ ଦିଅନ୍ତି। କେଉଁଦିନ କ'ଣ ହେଲା ରେ, ଏତେ ଗନ୍ଧ କୁଆଡ଼େ ଆଇଲା, ବାସନା କୁଆଡ଼େ ଆଇଲା, ଆମେ ତ ଭଲ ରୋଷେଇ କରିଥିଲୁ, ଭଲ ବାସନା ହଉଥିଲା, ଇଏ ଗନ୍ଧ ଆସିଲା କେଉଁଠି? ଏକକୁ ଆରକେ କହୁଛନ୍ତି ଏବଂ ଭାଗବତ କହୁଛନ୍ତି କ'ଣ ନା, କେବଳ ସର୍ପ ଏ ସ୍ୱରୂପ, ଅରୁଣ ବିନୀ ପାଟି ଦେଖ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ଆମିଷ ପ୍ରାୟ କୁତି ଗନ୍ଧ, ରୁକ୍ଷ ପବନ ମନ୍ଦ ମନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, କେବଳ ପଡ଼ୁଅଛି ବନ ଜନ୍ତୁଏ ହୁଅନ୍ତି ଦହନ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ତେଣୁ ଆମିଷ ଗନ୍ଧ ଦେଖ ଏହାକୁ ଭଲେ ହୋରି ରେଖ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ବାମ ଦକ୍ଷିଣେ ଜିହ୍ୱା ଚାଳି ଚାଞ୍ଚିଲା ବାଟ ପ୍ରାୟ ଝଳି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ମଧୁ ଗଡ଼ୁଛି ମକରନ୍ଦ ଜାଣିଲୁ ସର୍ପ ଏ ଶରୀର ମରଣ ହୋଇଲା ଆମ୍ଭର ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ ତୁକେ ବୋଲନ୍ତି କିମ୍ପା ଡର ଆମ୍ଭର କୃଷ୍ଣ ବଳିଆର ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ ଭରସା ଏଠି ଗୋପୀ ଗୋପାଳ ମାନେ ଭୟ କରୁନାହାନ୍ତି କାହିଁକି ନା ତାଙ୍କର ଭରସା ଅଛି କୃଷ୍ଣଙ୍କ ପ୍ରତି ଆମ୍ଭର ଥୋକେ ବୋଲନ୍ତି କିମ୍ପାଡର ଆମ୍ଭର କୃଷ୍ଣ ବଳିଆର ଆମେ କାହିଁକି ଭୟ କରିବା ଆମେ ଭୟ କରିବାନି ଆମ କୃଷ୍ଣ ଅଛନ୍ତି ଆମ ସହିତ ସିଏ ହେଉଛନ୍ତି ବଳବାନ ସିଏ ହେଉଛନ୍ତି ଆମ ପାଇଁ ବଳିଆର ଆଜି ସେଇ ବଳିଆର ଭୁଜ ସେ ଜଗତର ନାଥ ଜଗନ୍ନାଥ ସେ କୃଷ୍ଣ ଯେତେବେଳେ ଅଛନ୍ତି ଇଏ କାହିଁକି ଭୟ କରିବେ କହିଲେ ନା ନା ଇଏ ବକକୁ ମାରିଲା ଭଳି ବକାସୁରକୁ ଇଏ କୁଆଡ଼େ ଆମ ପ୍ରଭୁ ମାରିବେ ଏଇ ଗୋଟେ ରାକ୍ଷସକୁ ଆମେ ଡରିବା ଡରିଲେନି ଆଉ ଚାହିଁଲେ ହରି ଛନ୍ତି ଦୂରେ ଡାକନ୍ତି କୃଷ୍ଣ ଆସ କରେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ ଗୁରୁ ଡାକନ୍ତି ଚକ୍ରଧର ନପସ ସର୍ପର ଉଦର ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ନ ଜାଣି ସର୍ବେ ଏକ ମେଳେ ଯେତେ ବାଛୁରୀ ଗୋପବାଳେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ କୃଷ୍ଣର ବୋଲ ନ ଶୁଣିଲା ଅସୁର ଉଦରେ ପଶିଲା ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ କୃଷ୍ଣର ବୋଲ ନ ଶୁଣିଲେ ଅସୁର ଉଦରେ ପଶିଲେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ କୃଷ୍ଣ ଧାଇଁଲେ ମାୟା ମୋହେ ଡାକନ୍ତି ରହ ରହ ପୁଏ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଇଏ ଭାଗବତର ପ୍ରତିଟି ପଦ ହେଉଛି ବା ଅମୃତ ସମାନ ଏ ଅମୃତ ସମାନ ପଦକୁ କେମିତି ଛାଡ଼ିବା ଓଡ଼ିଶାର ପୁଅ ନିଜେ ଜଗତର ନାଥ ଜଗନ୍ନାଥଙ୍କର ଦାସ ଜଗନ୍ନାଥ ଦାସ ଦାସାନୁ ଦାସ ସିଏ ଭାବିକି ଆଜି କ'ଣ ଜଗନ୍ନାଥଙ୍କ ପାଖରେ ଆଜି ଭାଗବତ ନବାକ୍ଷୟ ଛନ୍ଦରେ ନବଦା ଭକ୍ତିକୁ ଆଧାର କରି ଲେଖିଛନ୍ତି କାହିଁକି ନା ଆମ ପାଇଁ ଆମରି ପାଇଁ ଲେଖିଛନ୍ତି ଆମର ଭାବକୁ ଆମର ପ୍ରେମକୁ ଦୃଢ଼ୀଭୂତ କରିବା ପାଇଁ ସେ ଲେଖିଛନ୍ତି ଓଡ଼ିଆ ଭାଷାରେ ଲେଖିଛନ୍ତି ସଂସ୍କୃତ ଭାଷାର ଭାଗବତକୁ ଓଡ଼ିଆ ଭାଷାରେ କାହିଁକି ଲେଖିଲେ ନା ଆମେ କେମିତି ସରଳ ଭାବରେ ପଢ଼ିପାରିବା ଆମେ କେମିତି ସରଳ ଭାବରେ ବୁଝିପାରିବା ଭଗବାନ କୃଷ୍ଣ କାହା କଥା ଶୁଣି ନ ଶୁଣିକି ସିଏ ଅଜଗର ମୁଖକୁ ଆଗ ଚାଲିଗଲେ ଝିଅ ମୁଁ ଆସିଗଲେ ଇଲୋ ଇଲୋ କ'ଣ କରିବା ଅଜଗର ଅଘାସୁର ମନେ ମନେ ଆଜି ଖୁସି ହେଉଛି କହିଲା ଆଜି ପାନେ ଆଜି ଦେବି ଆଜି ଆଉ କୁଆଡ଼େ ଯିବ ଆଜି ଏଇଠି ଗିଳିବି ଭଗବାନ କୃଷ୍ଣଙ୍କୁ ଗିଳିବାକୁ ଯାଉଛନ୍ତି ଯେତେବେଳେ ଗିଳିବାକୁ ଯାଉଛନ୍ତି ଭଗବାନ କୃଷ୍ଣ କ'ଣ କଲେ ନା ସିଏ ଧୀରେ ଧୀରେ ମଧ୍ୟ ତାଙ୍କ ପାଟି ଭିତରୁ ଚାଲିଲେ ଏବଂ ଚିନ୍ତନ କରୁଛନ୍ତି ଗୋଟିଏ କଥା ଭାଗବତ କହିଲେ ଏହାର ନାମ ବାସୁଦେବ ଏ ଯେ ସନ୍ତରୁ ସଂହାରିବ ଗୋବିନ୍ଦ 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 ରାଧେ ରାଧେ ଗଳୁଛି ମକରନ୍ଦ ଏହାର ନାମ ବାସୁଦେବ ଏ ଯେ କଂସକୁ ସଂହାରିବ ଗୋବିନ୍ଦ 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 ଗଳୁଛି ମକରନ୍ଦ ଗର୍ଭେ ପଶିଲେ ମୋର ଯେତେ ବୈରି ନୁହନ୍ତି ପାଳୁତେ ଗୋବିନ୍ଦ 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 ଗଳୁଛି ମକରନ୍ଦ ଏ ମୋର ସୋ
ଦର ସଂହାରି ବିଶେଷ କଂସର ବୈରି ଗୋବିନ୍ଦ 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 ଗଡ଼ୁଛି ମକର ଗର୍ଭେ ପଶିବ ଯେତେବେଳେ ପାଟି ପାଡ଼ିବି ଅଭହେଳେ ଗୋବିନ୍ଦ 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 ଗଡ଼ୁଛି ମକର ଆଜି ପାଳି ପଡ଼ିଛି ଆଜି ଗିଳିବି ପାଟି ଭିତରେ ପଶିବ ଖାଇବି ଦେଖିବି ତା ଜୀବନ କୁଆଡ଼େ ଯିବ ଆଉ ଜୀବନକୁ ମୁଁ ନେବି ନା ଆଉ ମନେ ମନେ ଯେତେ ଚିନ୍ତା କଲେ କ'ଣ ହବ ସେ ପରମାନନ୍ଦ କୃଷ୍ଣଙ୍କୁ ଏଠି ସଂସାର ଭିତରେ ସତ୍ୟକୁ ବିନାଶ କରିବା ପାଇଁ ଅନେକ ଅସୁର ପ୍ରକୃତିର ଅସୁର ମନୋଭାବ ଆସିଥାନ୍ତି କିନ୍ତୁ ପାରନ୍ତି ନାହିଁ ସତ୍ୟ ସବୁବେଳେ ଜୀବିତ ସତ୍ୟ ସବୁବେଳେ ଉନ୍ମୁକ୍ତ ଏ ସଂସାର ଭିତରେ ଆମେ ଯିଏ ଯେତେ ବଡ଼ କହୁଥାଉ ନା କାହିଁକି ଯିଏ ଯେଉଁ ଭଳି ଭାବରେ କହୁଥାଉ ନା କାହିଁକି ବିନା ନିଶ୍ୱାସର ବିନା ପବନରେ କେହି ବଞ୍ଚିପାରିବେ ନାହିଁ ବିନା ଜଳରେ କେହି ବଞ୍ଚିପାରିବେ ନାହିଁ ବିନା ଅଗ୍ନିରେ କେହି ବଞ୍ଚିପାରିବେ ନାହିଁ ବିନା ମାତୃଗର୍ଭରେ ମଧ୍ୟ ସଂସାରକୁ କେହି ଆସିପାରିବେ ନାହିଁ ଇଏ ସଂସାରର ପ୍ରତିଟି କଥା ପ୍ରତିଟି ଭାବ ହେଉଛି କେଉଁଥିପାଇଁ ତାଙ୍କ ପାଇଁ ସେ ସତ୍ୟକୁ ଛାଡ଼ିକି କେହି କେବେ ହେଲେ ଆଗକୁ ପାଦ ଯାଇପାରିବ ନାହିଁ ତାପରେ କ'ଣ କହୁଛନ୍ତି କି ବୁଦ୍ଧି କରିବ ଇଆଜ ହେଳାଏ ହରାଇଲି କାର୍ଯ୍ୟ ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ କେମନ୍ତି ମାରିବି ଅସୁର ବାଳକି ହୋଇବେ ବାହାର ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ ଯେବେ ଦେଖନ୍ତି ଶୂନ୍ୟ ରହି ତୁଣ୍ଡେ ପଶିଲେ ଭାବଗ୍ରାହୀ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଯେବେ ଦେଖନ୍ତି ଶୂନ୍ୟ ରହି ତୁଣ୍ଡେ ପଶିଲେ ଭାବଗ୍ରାହୀ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଦେବେ କରନ୍ତି ହାହାକାର ପାଟି ପାଡ଼ିଲା ଘାସୁର ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଅସୁର ହୋଇଲା ଆନନ୍ଦ ଦେବଙ୍କୁ ଲାଗିଲା ବିଷାଦ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ସର୍ପ ଉଦରେ ଭଗବାନ ଜାଣିଲେ ଦେବ ତାଙ୍କ ମନ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଦାସ ବତଳ ନନ୍ଦ ବଳା ରୁନ୍ଧିଲେ ଦାନ ବର ଗଳା ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ପ୍ରାଣ ହୋଇଲା ଛଟ ପଟ ଫୁଲିଲା ଅସୁରର ପେଟ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଆକୁଳ ହୋଇ ମହାକାଏ କଣ୍ଠେ ବଢ଼ିଲେ ଦେବରାଏ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ପାଟିରେ ଗିଳି ଦେଇଛନ୍ତି ଅଜଗର ଆଜି ପାଟିରେ ଯେତେବେଳେ ଗିଳି ଦେଇଛନ୍ତି ସେତେବେଳେ ଦେବତାମାନେ ଦେଖିକି ଭୟଭୀତ ହେଇଗଲା ଆମ କୃଷ୍ଣଙ୍କୁ ଗିଳିଦେଲା କ'ଣ କରିବା ମନ ଭିତରେ ବିଷାଦ ଆସିଗଲା ସମସ୍ତେ ହାହାକାର କଲେ ଏଇ ସମୟରେ କିନ୍ତୁ କ'ଣ ଅମୃତ ନୟନେ ଚାହିଁଲେ ସକଳେ ଜୀବନ ପାଇଲେ ଭଗବାନ ମୋତେ ସେଇଭଳି ବିରାଟ କାୟ ହେଇଗଲେ ଏକାଥରେ ସେ ଅସୁର ଅଜଗର ଫାଟିକି ତାର ମୃତ୍ୟୁ ଘଟିଲା ଇଏ ହେଉଛି ଭଗବାନ କୃଷ୍ଣଙ୍କର ଲୀଳା କାହିଁକି
ना जापाद मुनि पूजा करी हेले तरिले भव बारी गोविंद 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 मधु गळुछि मकरंद गोपी गोपाले जार संगे तरिले माया रथ रंगे गोविंद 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 मधु गळुछि मकरंद तुम प्रिय सज्जन ଭଗବାନ ପରୋପକାର କରିବା ପାଇଁ ଆସୁଛନ୍ତି, ଅରୁଶ୍ରମାନଙ୍କୁ ସଂହାର କରିକି ସତ୍ୟର ପ୍ରକାଶ କରିବା ପାଇଁ ଆସୁଛନ୍ତି। ତେଣୁ ପ୍ରିୟ ସଜ୍ଜନ, ମୋର ପ୍ରିୟ ବାପା ମା ମାନେ, ଏ ପୁତ୍ର ଆପଣମାନଙ୍କୁ ଏତିକି ନିବେଦନ କରିବ, ଆପଣଙ୍କ ପରିବାରରେ ଆପଣ ମଧ୍ୟ ଟିକେ ଭାଗବତ ପଢ଼ନ୍ତୁ, ଭାବରେ ଭାଗବତ କଥା ଶ୍ରବଣ କରନ୍ତୁ, ତାପରେ ଆନନ୍ଦରେ ଗାଇ ଉଠନ୍ତୁ। ଏ କଥା ମାନ କହୁ ତୁକେ କହିଲେ ବର ସକେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ବେନି ଲୋଚନୁ ବହେ ନୀର ବୋଲନ୍ତି ଶୁଣ ନୃପ ବର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଯମୁନା ତୀରେ ଅଘାନାଶ ବୋଲଇ ଜଗନ୍ନାଥ ଦାସ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ